ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମରେ ମହିଳାମାନଙ୍କୁ ରିଜର୍ଭେସନ ଦେଇଥିଲେ। କିନ୍ତୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ 33 ଭାଗେ ମହିଳାଙ୍କୁ କେବଳ ପଞ୍ଚାୟତରାଜ ସିଷ୍ଟମରେ ନୁହେଁ, ଅର୍ବାନ ସିଷ୍ଟମରେ ଏବଂ ତାପରେ ଏକ ରିଜଲ୍ୟୁସନ ଆଣିଲେ ବିଧାନସଭାରେ ଯେ ବିଧାନସଭାରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କୁ 33 ଭାଗ ଦେବାର ରିଜର୍ଭେସନ ବ୍ୟବସ୍ଥା କରାଯାଉ। ବିଭିନ୍ନ ରାଜ୍ୟର ନେତୃମଣ୍ଡଳୀକି ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ କରିଥିଲେ। ଏ ହେଉଛନ୍ତି ନବୀନ ପଟ୍ଟନାୟକ, ଏ ହେଉଛି ବିଜୁ ଜନତା ଦଳର ଶାସନ, ଯେଉଁ ଶାସନରେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ କେତେ ଉପରକୁ ନେଇଥିଲେ, ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର, ବିଜେପି ସରକାର ମହିଳାମାନଙ୍କୁ କହୁଛନ୍ତି ଯେ ତମେ ସୁଭଦ୍ରା ପଇସା ନିଅ, ଘର କଣରେ ବସ, ତମେ ବ୍ଲକକୁ ଯାଅନି, ବ୍ୟାଙ୍କକୁ ଯାଅନି, କୌଣସି ଜାଗାକୁ ଯାଅନି, କିଛି କରନି। ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଛେଳି ପାଳିଛନ୍ତି, ଯେ ମହିଳାମାନଙ୍କୁ ଶେଷରେ ଛେଳି ଜଗୁଆଳି କରିଦେଲେ। ଏ ବ୍ୟବସ୍ଥା ଯିଏ କଲେ, ଯେଉଁ ସରକାର, ସେ ସରକାରଙ୍କୁ ମହିଳାମାନେ ନିଶ୍ଚିତ ଭାବରେ ତଳସ୍ତରରେ ଜବାବ ଦେବେ। ଏ ପ୍ରତିଜ୍ଞା ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳାମାନେ ନେଇଛନ୍ତି। ଏ ଆହ୍ୱାନ ଆଜି।